ଭାଇମାନେ, ମୁଁ ବର୍ତ୍ତମାନ ଅଛି ସୁବର୍ଣ୍ଣରେଖା ନଦୀ କୂଳରେ। ଏପଟେ ତ ସ୍ୱର୍ଣ୍ଣରେଖା କୁହାଯାଉଛି। ସେଇଟା ହେଉଛି ଟାଟା ନଗର, ଆପଣଙ୍କର ଯେଉଁ ଜାମସେଦପୁର ଟାଟା, ସେଇ ପାଖରେ ମୁଁ ଅଛି। ଦେଖନ୍ତୁ କେତେ ବଢ଼ିଆ ରହିଛି ତା'ର ଦୃଶ୍ୟ, ଆପଣମାନେ ଟିକେ ଏନ୍ଜୟ କରନ୍ତୁ। ନଈକୂଳରେ ଚାରିଟି ବିଲ୍ଡିଂ ରହିଛି। ଦେଖନ୍ତୁ ସେ ବିଲ୍ଡିଂର ପ୍ରତିବିମ୍ବ କେମିତି ପାଣି ଭିତରେ ପଡ଼ିଛି, ତା'ର ଛାଇ କି ପଡ଼ିଛି, ଅତି ସୁନ୍ଦର ଲାଗୁଛି। ଆଉ ତ ପୋଲ ଦେଖନ୍ତୁ କେତେ ଲମ୍ବା ମଧ୍ୟ ଅଛି, ପ୍ରାୟ 1 କିଲୋମିଟର କମ୍ ହେବ ୟାର ଲମ୍ବା। ବଢ଼ିଆ ସୁନ୍ଦର ଜାଗା। ମୁଁ ଏବେ ଭାରି ଖୁସି ଲାଗୁଛି ମୋତେ ବୁଲିକି ଦେଖିବା ପାଇଁ। ଆପଣମାନେ ବି କେବେ କେମିତି ଆସନ୍ତୁ ଦେଖିବା ପାଇଁ। ଏଇଟା ହେଉଛି ପୋଲ ଉପରର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ ପୋଲ ଉପର ଦେଇ ବହୁତ, ପୋଲ ଉପରର ଦୃଶ୍ୟ ବି ବହୁତ ସୁନ୍ଦର ଅଛି। ଦେଖନ୍ତୁ, ରାସ୍ତାଟା ଫୋର୍ we ଅଛି। ଏପଟେ ଗାଡ଼ି ଯାଇପାରୁଛି, ସେପଟେ ଗାଡ଼ି ଯାଇପାରୁଛି। ଆଉ ଏଇଟା ଦେଖନ୍ତୁ, ତା'ର ତଳେ ପାଣିର କେମିତି ଦୃଶ୍ୟ ରହିଛି ଏବଂ ଏ ଯେଉଁ ଦେଖୁଛନ୍ତି ସବୁ କଳା କଳା ଟିକେ ଟିକେ ଦେଖାହେଉଛି, ସେଗୁଡ଼ାକ ସବୁ ମାଛ ଧରୁଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ୟା ପରେ। ଆଉ ଦେଖନ୍ତୁ କେତେ ସୁନ୍ଦର ରହିଛି ତା'ର ଦୃଶ୍ୟ। ଏସବୁ ଗାଡ଼ି ସବୁ ଯାଉଛି। ବର୍ତ୍ତମାନ ଏ ସାଇଡ଼୍ରେ ଗୋଟେ ବଡ଼ ବିଲ୍ଡିଂ ଅଛି। ଆପଣଙ୍କୁ ଭାରି ଖୁସି ଲାଗିବ ଦେଖିବା ପାଇଁ। ଦେଖନ୍ତୁ, ଆଉ ପାଣି ସହିତ କେମିତି ବିଲ୍ଡିଂର ଚିତ୍ର ରହିଛି। ପୋଲ ସାଇଡ଼୍ରେ ସବୁ ବିଲ୍ଡିଂ ଅଛି। ଆପଣଙ୍କୁ ଭାରି ଖୁସି ଲାଗିବ। ଦେଖନ୍ତୁ, ତାକୁ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ପଥର ବି ରହିଛି ସାଇଡ଼୍ରେ, ବିଭିନ୍ନ ପ୍ରକାର ଛୋଟ ଛୋଟ ପଥର ମଧ୍ୟ ରହିଛି। ଏପଟେ ଦେଖନ୍ତୁ, ଏଇଟା ପୁରା ନଦୀ କରେ କରେ ସବୁ ରାସ୍ତା ତିଆରି କରାଯାଇଛି। ଟାଟାକୁ ଯିବା ପାଇଁ ସେପଟେ ଅଛି ରାସ୍ତା। ବିଭିନ୍ନ ପ୍ରକାର ଗାଡ଼ି ସବୁ ଯିବା ଆସିବା କରୁଛି। ବର୍ତ୍ତମାନ ଟିକେ ତଳକୁ ବୁଲିବା ପାଇଁ ଯିବା, ଦେଖିବା ତଳେ ସବୁ କ'ଣ ରହିଛି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ସେଠି ସବୁ ଲୋକମାନେ କେମିତି ମାଛ ଧରୁଛନ୍ତି। ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଏଇ ଯେଉଁ ଦେଖୁଛନ୍ତି ଆପଣମାନେ ଏ ତଳେ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି। ଆଉ ଏଇ ତଳେ କେମିତି ମାଛ ଧରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ କେମିତି ଏମାନଙ୍କର ମାଛ ଧରିବା ଷ୍ଟାଇଲଟା ଟିକେ କେମିତି ଦେଖନ୍ତୁ। ପାଣି ଭିତରେ ଭାଇମାନେ ସବୁ ଅଛନ୍ତି, କିନ୍ତୁ ତାଙ୍କ ଦେହରେ ପାଣି ଲାଗୁନି, କାରଣ ସେମାନେ ଦୁଇଟା ଟ୍ୟୁବକୁ ଯୋଡ଼ି ଦେଇଛନ୍ତି ଏବଂ ବାନ୍ଧି ଦେଇଛନ୍ତି, ପଟା ସାହାଯ୍ୟରେ ବାନ୍ଧି ଦେଇଛନ୍ତି, ଯାହାଫଳରେ ସେ ଉପରେ ଆରାମରେ ବସିକି ସେମାନେ ମାଛ ଧରି ପାରୁଛନ୍ତି। ପାଣି ତାଙ୍କ ଦେହରେ ଲାଗୁନି। ଗୋଟେ ଗୋଟେ ସବୁ ବଇଁଶୀ ଲାଠି ଧରିଛନ୍ତି ଏବଂ ସେଇ ବଇଁଶୀ ଲାଠି ମାଧ୍ୟମରେ ସେ ମାଛ ଧରୁଛନ୍ତି। ବହୁତ ବଡ଼ ବଡ଼ ମାଛ ମଧ୍ୟ ସେମାନେ ଧରୁଛନ୍ତି। ଆଗକୁ ମୁଁ ଦେଖେଇବି, ଜଣେ ଭାଇ ଗୋଟେ ବଡ଼ ମାଛ ଧରିଛନ୍ତି, ଯେଉଁ ନାଲି ସୁଇଟର ପିନ୍ଧିକି ବସିଛନ୍ତି। ଇଏ ତ କଳା ସୁଇଟର ପିନ୍ଧିଛନ୍ତି। ତା ଡାହାଣ ପଟକୁ ଜଣେ ଭାଇ ଅଛନ୍ତି, ସେ ଗୋଟେ ବଡ଼ ମାଛ ଧରିଛନ୍ତି, ତାକୁ ମୁଁ ଦେଖେଇବି। ଆଉ ଦେଖନ୍ତୁ କେତେ ବଢ଼ିଆ ମଜାଳିଆ ଜିନିଷ ଗୋଟେ, ପାଣି ଭିତରେ ଭେଳା କରିକି ସେମାନେ କେମିତି ମାଛ ଧରୁଛନ୍ତି। ଦେଖନ୍ତୁ, ଯେମିତି ଗୋଟେ ଲାଗିବ ଯେମିତି ଗୋଟେ ଜାହାଜ ଗୋଟେ ଗୋଟେ ସବୁ। ଏଇଟା ଗୋଟେ ସବୁଜ ସବୁଜ ଗୋଟେ ଦେଖାଯାଉଛି, ଜାହାଜ ଭଳିଆ ଲାଗୁଛି। ଏଟା ବି ଗୋଟେ ଲାଗିଛି। ଏ ତା ସାଇଡ଼୍ରେ ମଧ୍ୟ ଅଛନ୍ତି ଭାଇମାନେ। କେମିତି ଦେଖନ୍ତୁ, କେତେ ଟେକ୍ନିକ୍ରେ ପାଣି ଭିତରେ ସେମାନେ ସବୁ ମାଛ ଧରୁଛନ୍ତି। ବହୁତ ଖୁସି ଲାଗିବ ଆପଣମାନଙ୍କୁ। ମୁଁ ତ ଭାରି ଖୁସି ହେଉଛି। ଆପଣମାନେ ବି ଆସନ୍ତୁ, ଦେଖିବା ୟାର କ'ଣ ରହିଛି ତାର ଦୃଶ୍ୟ। ଏଇ ଯେଉଁ ନାଲି ସୁଇଟର ପିନ୍ଧିଛି ସେ ଭାଇଟି, ଦେଖନ୍ତୁ ନା, ଗୋଟେ ବଡ଼ ମାଛଟେ ଧରିବ। हाँ, देखिए, वो बोला। ସେ ଗୋଟେ ଲାଗିଛି ତା ଲାଠିରେ ଗୋଟେ ବଡ଼ ମାଛ। ଆଉ ନିହାତି ଭାବରେ ଏଇଠି ଦେଖନ୍ତୁ, ଏଇ ଆସିବ ବର୍ତ୍ତମାନ ମାଛଟା। बड़ा मछली। ଏଇଟା ଦେଖ, ପାଣି ମାରୁଛି ମାଛଟା। ବଡ଼ ମାଛଟା ଗୋଟେ ଲାଗିଛି। बना हुआ है, फिर छोड़ दिया। ଦେଖନ୍ତୁ, ସେ ଲାଠି ତାର ଲାଗିଛି ଗୋଟେ ବଡ଼ ମାଛଟେ। ସେ କେମିତି ଟାଣୁଛି ତାକୁ। ସେ ବର୍ତ୍ତମାନ ଟିକେ ଟାଣିବ, ବର୍ତ୍ତମାନ ଖେଳିବ ମାଛଟାକୁ। ସେ ଥକେଇବା ପାଇଁ ଚେଷ୍ଟା କରୁଛି ବଡ଼ ମାଛଟା। ये देखिए ये। ହଠାତ୍ କି ଧରି ପାରୁନି। ସେ ତାକୁ ଟାଣି ଆଣୁଛି ଏବଂ ଛାଡ଼ି ଦେଉଛି ଟିକେ ଟିକେ, उषा दिया। ଯାହାଫଳରେ ସେ ଉଷା ମାଛ ଦିଆ। ଖେଳି ଖେଳି ଥକିଯିବ ଏବଂ ସେ ଧରିବା ପାଇଁ ତାକୁ ସୁବିଧା। ଦେଖନ୍ତୁ, ଏଇ ଦେଖନ୍ତୁ କେତେ ବଡ଼ ମାଛ, ବାପରେ, ବହୁତ ବଡ଼ ମାଛଟେ। ତା ସେ ତାକୁ ଆଣିକି ଜାଲ ଭିତରେ ଧରିଲା। ତାକୁ ବଇଁଶୀ ଲାଠିରେ ଆଣିଲା ଏବଂ ଜାଲଟାକୁ ପାଣିରେ ବୁଡ଼େଇକି ମାଛଟାକୁ ଧରୁଛି। ଦେଖନ୍ତୁ କେତେ ବଢ଼ିଆ ଆଉ କେତେ ଟେକ୍ନିକ୍ରେ ସେମାନେ ବଡ଼ ବଡ଼ ମାଛ ଧରୁଛନ୍ତି। ମାନେ ବହୁତ ପଇସା ବି ରୋଜଗାର କରୁଛନ୍ତି ଏମାନେ ସବୁଦିନ ମାଛ ଧରିକି। ବହୁତ ମଜା ଆସୁଛି। ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ ଟିକେ କମେଣ୍ଟ କରିକି କହିବେ। ମୋତେ ଟିକେ ସପୋର୍ଟ କରିବେ। ମୁଁ ଆପଣଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଏଇଭଳିଆ ସବୁ ନେଇକି ଆସିବି, ବିଭିନ୍ନ ପ୍ରକାର ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଗୋଟେ ଭେଳା ଲାଗିଲା ଭଳିଆ ଜଣାପଡ଼ୁଛି।